ସନ୍ତାନ ସନ୍ତତି ହଉ, ଯେକୌଣସି ମନସ୍କାମନା ମାଆଙ୍କ ପାଖରେ ଗୋଟେ ଗୁଆ ନଡ଼ିଆଟେ ବସେଇକି ମାନସିକଟେ କରିବେ, ନିଶ୍ଚିତ ଏଇଟା ସଫଳ ହୁଏ। ମୋ ଦେହ ଖରାପ ଥିଲା, ମୁଁ ଆସିକି ଏଇଠି ଠାକୁରାଣୀ ଗୁହାରିଆ ପଡ଼ିବାରୁ ମୁଁ ବହୁତ ବଡ଼ ରୋଗରୁ ମୁକ୍ତି ପାଇଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to ଭାଗି ଭାଇ ବ୍ଲଗ୍ସ। ଫାଇନାଲ ଆପଣଙ୍କୁ ସ୍ୱାଗତ। ଆଜି ଏକ ପ୍ରତ୍ୟେକ ଦଶୀ ମା ଆମ ଅଞ୍ଚଳରେ ଅଛନ୍ତି, ସେଠିକି ସାଙ୍ଗମାନେ ଆଜି ଯିବା। ଆଉ ସେ ଜାଗାରେ କ'ଣ ରହୁଛି ଅଲୌକିତ ମହିମା, ଆଉ ଯାହା ସେଠି ସାଙ୍ଗମାନେ ଯୋଉ ପ୍ରକାର ସବୁ ଦୃଶ୍ୟ ଆପଣମାନେ ଦେଖେଇବାକୁ ଚେଷ୍ଟା କରିବେ। ଆସନ୍ତୁ ସାଙ୍ଗମାନେ। ଗୁରୁଜୀ, ଆପଣଙ୍କ ନାଁଟା? ମୋ ନାଁ ପବିତ୍ର ପଣ୍ଡା, ମାଆଙ୍କ ସେବକ। ଆମର ମାଆଙ୍କର ବିଶେଷତ୍ୱ ହେଲା ଜିନିଷ ଆମର ଯେତେବେଳେ ମା ଏଠିକି ପ୍ରଥମ କେମିତି ଆସିଲେ, ମୁଁ ସେ ବିଷୟରେ ଟିକେ କହୁଛି ସଂକ୍ଷେପରେ। ସେଟା ଯେତେବେଳେ ଆମର ବନ୍ୟା ପାଣି ଜୋର ଥାଏ ନଈରେ, ମା ଆସନ୍ତି। ରାମ ଦି ଭଉଣୀ ଆସନ୍ତି। ଦି ଭଉଣୀଙ୍କ ନାଁ ହଉଛି ବଡ ଭଉଣୀ ଚର୍ଚିକା, ଏରା ଦୁର୍ଗା। ତାଙ୍କ ପ୍ରକୃତ ନାଁ ହଉଛି ଦୁର୍ଗା, କିନ୍ତୁ ଏଠି ତାକୁ ଅଡଙ୍ଗୀ ବୋଲି ଡାକନ୍ତି, ଯେହେତୁ ଏ ଜାଗା ନାଁ ଆଗରୁ ଥିଲା ଅଡଙ୍ଗ ଚକ। ତେଣୁ ଏଠି ସ୍ଥାପନା ହେଇନଥିଲେ ମା। ରାମଚଣ୍ଡୀ ମାଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ମା ହେଉଛନ୍ତି ଆମର ଶବ ବାହିନୀ। ତେଣୁକରି ଯେତେବେଳେ ଶବ ଉପରେ ବସି ମା ଯାଆନ୍ତି ରାମଚଣ୍ଡୀ ଦର୍ଶନ, ପ୍ରତ୍ୟେକ ଦିନ ଯିବେ, ଦର୍ଶନ କରିକି ପୁଣି ତାଙ୍କ ବାଟରେ ପଳାନ୍ତି। ଏଠି ଯେତେବେଳେ ମାଙ୍କ ଗଣ୍ଡ, ଏଠି ଏଇଟା ଦିଅଙ୍କ ଗଣ୍ଡ ଯୋଉ ଅଛି ଆମର, ସେଠି ଯେତେବେଳେ ପାଣି ଜୋର ହେଇଯାଇଛି, ଏ ଶବ ଦିହରୁ ସେ ଅଲଗା ହେଇଯାଇଛନ୍ତି। ମା ସେଇ ଗଣ୍ଡରେ ରହିଯାଇଛନ୍ତି। ଦି ଭଉଣୀ ଯାକ ଯେତେବେଳେ ଅଲଗା ହେଇ ରହିଯାଇଛନ୍ତି, ଲୋକ ଆମ ବହୁତ ଦିନ ପାଣି ରହିଲା ପରେ ଆମର ପଣ୍ଡା ମାନଙ୍କୁ, ସେତେବେଳେ ହେଲାଣି 200 300 ବର୍ଷ ତଳ ପୁରୁଣା, ଆମେ ଶୁଣିଛୁ ଆମ ଜେଜେବାପା ମାନଙ୍କ ଠାରୁ, ଏ ମାଙ୍କ ପଣ୍ଡା ମାନଙ୍କୁ ସବୁ ସ୍ୱପ୍ନ ହେଲା ଯେ ମା ଏଇ ଗଣ୍ଡରେ ଅଛନ୍ତି। ତେଣୁକରି ସେମାନେ ସବୁ ଆସିଲେ, ମାଙ୍କୁ ଉଦ୍ଧାର କଲେ। ସେପଟେ ଗୋଟେ ଚାଳ ଘର ତାଙ୍କୁ ଆଗ ସ୍ଥାପନା କଲେ। ସେତେବେଳେ ସମୟରେ ଯେତେବେଳେ ଡଙ୍ଗା ଚାଲେ, କିଛି ନଥିଲା, ଡଙ୍ଗା ଚାଲେ, ସେ ଡଙ୍ଗା ଯିଏ ଚଲାଏ ସିଏ ମାଙ୍କୁ ଚୂଡ଼ା ଭୋଗ ଆଉ ମୁଢ଼ି ମୁହାଁ ଭୋଗ ଘରୁ କରିକି ଆଣେ, ମାଙ୍କୁ ଭୋଗ ଲଗାଏ। ସେତେବେଳଠୁ ଯେତେବେଳେ ଆସ୍ତେ ଆସ୍ତେ ମାଙ୍କର ମନସ୍କାମନା ଲୋକଙ୍କର ପୂର୍ଣ୍ଣ କଲେ, କିଏ ମନ୍ଦିର କଲା, କିଏ ଜିନିଷ ସବୁ, ବହୁତ ଆମର ପ୍ରଶାସନ ବି ବହୁତ ଏଠି, ଓଡ଼ିଶା ପ୍ରଶାସନ ବହୁତ ଏଠି କରିଛି। ମାଙ୍କର ମାଙ୍କର ମହିମା ଯୋଉଟା ଆମର ବିଶେଷ ବିଶେଷଟା ହଉଛି, ଯିଏ ଗୋଟେ ମାନସିକ ଆଣିକି ଆଇଲା, ଆପଣ ଧରନ୍ତୁ ଗୋଟେ କୋର୍ଟ କଚେରୀ ମାମଲା ହଉ କି ଆପଣଙ୍କର ଗୋଟେ ସନ୍ତାନ ସନ୍ତତି ହଉ, ଯେକୌଣସି ମନସ୍କାମନା ମାଙ୍କ ପାଖରେ ଗୋଟେ ଗୁଆ ନଡ଼ିଆଟେ ବସେଇକି ମାନସିକଟେ କରିବେ, ନିଶ୍ଚିତ ଏଇଟା ସଫଳ ହୁଏ। ତେଣୁ ସେଥିପାଇଁ ବହୁତ ଭକ୍ତଙ୍କର ଏଠି ସମାଗମ ହୁଏ। ଆମର ଏଠି ବିଶେଷ ଦିନ ହେଲା ରାମନବମୀ, ଯୋଉଟାକି ଆମର ଏଠି ମେଳନ ହୁଏ, ବହୁତ ଲୋକ ଆସନ୍ତି, ମାଙ୍କର ଏଠି ବେଶ ହୁଏ। ବାକି ରଜ ତ 3 ଦିନ ଏଠି ରଜ ମହୋତ୍ସବ ଏଠି ହୁଏ। ବହୁତ ମହିମା ମାଙ୍କର ଅଛି। ସବୁ ପ୍ରକାର ମନସ୍କାମନା ଲୋକଙ୍କର ମା ପୂର୍ଣ୍ଣ କରନ୍ତି। ସମସ୍ତେ ମାଙ୍କ ଏଠି ବହୁତ ଲୋକ ସମାଗମ ହୁଅନ୍ତି, ସବୁ ପ୍ରାୟ ଭକ୍ତମାନେ ମାଙ୍କର ବହୁତ ଅଛନ୍ତି। ଆମର ଏପଟୁ ପୁରୀ ପଟୁ ଆସିଲେ ବାଲିଘାଇ ଠୁ ଏପଟେ ଗୋପ ଲାଇନ, ବାଲିଘାଇ ଗୋପ ଲାଇନ ହେଲେ ଏ ମନ୍ଦିର ବ୍ରିଜ ତଳେ ପଡିବ। ଏପଟେ ଗୋପ ଲାଇନ, ନିମାପଡା ଗୋପ ଲାଇନରୁ ଆସିଲେ ପୁରୀ ଯିବା ବାଟରେ ଗୋପଠୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ଏ ମନ୍ଦିର। କୁଶଭଦ୍ରା ନଦୀ ପାର୍ଶ୍ୱରେ ମାଙ୍କ ମନ୍ଦିରଟି ରହୁଛି। ଅନେକ ଅଞ୍ଚଳରୁ ଏ ଜାଗାକୁ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ। ଏଠି ସାଙ୍ଗମାନେ ବହୁତ ଲୋକ ଯାଚନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲେ ସେ ସାଙ୍ଗମାନେ ଏଇ ମାଙ୍କ ପାଖକୁ ଆସି ରୋଷେଇବାସ କରନ୍ତି। ଏ ମାଆଙ୍କର ଅପାର ମହିମା। ଏମାନେ ମାଆଙ୍କ ପାଖକୁ ଯିଏ ଆସି କେଉଁମାନେ ଫେରିକି ଯାଏ। ମୋର ଦେହ ଖରାପ ଥିଲା, ମୁଁ ଆସିକି ଏଇଠି ଠାକୁରାଣୀ ଗୁହାରିଆ ପଡ଼ିବାରୁ ମୁଁ ବହୁତ ବଡ଼ ରୋଗରୁ ମୁକ୍ତି ପାଇଥିଲି। ଠାକୁରଙ୍କ ପାଖକୁ ସବୁବେଳେ ଆସେ, ଆଉ ଠାକୁରାଣୀଙ୍କର ଯିଏ ବି ମାନସିକରେ ଆସିଛି ତାର କେବେ ବି ଅସୁବିଧା ହେଇନି, ତା ମାନସିକ ପୂରଣ ହେଇଛି। କ'ଣ କହିବି ଅଡ଼େଇକି ଠାକୁରାଣୀ, ଅଡ଼େଇକି ଠାକୁରାଣୀଙ୍କର ଅପାର ମହିମା, ତାଙ୍କ କଥା ନ କହିଲେ ଚଳେ। ଏଇଟା ସମସ୍ତେ ଜାଣିଛନ୍ତି ଅଡ଼େଇ ଠାକୁରାଣୀ କ'ଣ। କଟକ ଭୁବନେଶ୍ୱର ୟା ଭିତରେ ଅଛପା ନାହାନ୍ତି, ତାଙ୍କ ନାଁ ଶୁଣିଲେ ସମସ୍ତେ ଅଡ଼େଇ ଠାକୁରାଣୀ ବୋଲି ଜାଣନ୍ତି। ଆଉ କ'ଣ କହିବି ତାଙ୍କ ବିଷୟରେ, ତୁଳନା କିଛି କରିହେବନି। ତାଙ୍କ ମହିମା, ତାଙ୍କର ଅପାର ମହିମା ତାଙ୍କର। ପ୍ରଥମତଃ ଅଡ଼ଙ୍ଗୀ ଆମର ଏଠି ପ୍ରତ୍ୟକ୍ଷ ଠାକୁରାଣୀ ଆମ ଅଞ୍ଚଳର। ଆମେ ଛୋଟବେଳୁ ଶୁଣି ଆସିଛୁ, ଅଡ଼ଙ୍ଗୀଙ୍କ ପାଖରେ ଯାହା ବି ତମେ ମାନସିକ କର, ଯାହା ବି ତମେ ତମ ଇଚ୍ଛାରେ ତମେ ମନ ଭିତରେ ଠାକୁରଙ୍କ ପାଖରେ ଆସିକି ମାନସିକ କରିକି ଯିବ, ତମେ ନିଶ୍ଚିନ୍ତ ସଫଳ ଲାଭ ହବ। ଆମେ ବି ବହୁତ, ମୁଁ ଏକୁଟିଆ ନୁହେଁ, ସମସ୍ତେ ସମସ୍ତ ଅଞ୍ଚଳର ସମସ୍ତ ଲୋକ ହିଁ ମାଆଙ୍କୁ ପ୍ରତି ଯୋଉ ସ୍ନେହ ମମତା ଭଲ ପାଇବା ସବୁ ମାଆଙ୍କର ଭରସା ଉପରେ ସବୁ ନିର୍ଭର କରେ। ଏଠି ଆପଣ ଯୋଉ ଭରସା ନେଇ ଆସିବେ, ମା ସେଥିରେ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବେ, ସକ୍ସେସ ମଧ୍ୟ ହେବେ। ଏଠି ଯଦି ବି କେତେବେଳେ ମନ ଦୁଃଖ ହେଲା କି କୌଣସି ପାରିବାରିକ ଅଶାନ୍ତି ହଉ କି ଯାହା ବି ହଉ, ଆପଣ ପରୀକ୍ଷାର ଭଲ ମାର୍କ ନାହିଁ ତ ଅନ୍ୟଥିରେ କୁଆଡେ ସାଙ୍ଗସାଥିରେ ବୁଲିବା ଅପେକ୍ଷା ମୁଁ ଭାବୁଛି ମନ୍ଦିରରେ ଆସି 5-10 ମିନିଟ୍ ବସିକି ଯିବାଟା ମୋ ମତରେ ମତେ ହିଁ ଭଲ ଲାଗେ, ସାଟିସ୍ଫାଏଡ ଲାଗେ। ସାଙ୍ଗମାନେ, ଆପଣଙ୍କୁ ତ ଆଜି ଗୋଟେ ନୂଆ ତୀର୍ଥସ୍ଥାନ ବୁଲେଇଲୁ। ଯଦି ସାଙ୍ଗମାନେ ଏମିତି ନୂଆ ନୂଆ ତୀର୍ଥସ୍ଥାନ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାଙ୍ଗମାନେ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।